অভাব মেরুদণ্ড ভাঙ্গি দিয়ে, স্বপ্ন চুরমার করে, আগকু বড়িবাকু দিয়েনি, ইচ্ছার সর্বনাশ করে। মনসীমাঙ্ক ক্ষেত্রে এসবু লাগু হওয়া পরে জনা যায়। ভদ্রক জেলা ভণ্ডারী পোখরী ব্লক রঞ্জিত পঞ্চায়েতর থ্রোবল মহিলা খেলাড়ি মনসীমা রাউত বিদ্যালয় স্তরের বিভিন্ন স্থানের খেলি না কমাইবা সহ কলেজ সময়ের হি সফটবল, হ্যান্ডবল ও থ্রোবলে অংশগ্রহণ করুলে। পরে গ্রাজুয়েসন সময়ের বিভিন্ন জাতীয় প্রতিযোগিতার অংশগ্রহণ করে পদক হাসল করে মনসীমা, কিন্তু অর্থর অভাব সবুলে তা পছকু টাণিছে। এণু কিছু পরিমাণের সরকারি সহায়তা মিলে সে বহু আগুক যাইপারে বলে কোচ। ମୁଁ ଥ୍ରୋବଲ୍, ହ୍ୟାଣ୍ଡବଲ୍ ଆଉ ସଫ୍ଟବଲ୍ ଏଇ ତିନିଟା ଗେମ୍ ନ୍ୟାସନାଲ୍ ଲେବୁଲ୍ରେ ବି ଯାଇଛି, ନ୍ୟାସନାଲ୍ ବି ଖେଳିଛି, ଷ୍ଟେଟ୍ ବି ଖେଳିଛି, ଷ୍ଟେଟ୍ରେ 7ଟା ଖେଳିଛି, ନ୍ୟାସନାଲ୍ରେ 8ଟା ଖେଳିଛି। ଖେଳିଲା ପରେ ବି ମୋତେ କିଛି ସରକାରୀ ସାହାଯ୍ୟ ମିଳୁନାହିଁ, ଯେଉଁଥିରେ କି ମୋତେ ମୋ ଘର ଷ୍ଟାଣ୍ଡାର୍ଡ଼କୁ ନେଇକି ମୋତେ ଖେଳକୁ ଆଗକୁ ବି ନେଇପାରୁନି। ମୁଁ ଯେତିକି ମୋ ଲେବୁଲ୍ରେ ଯେତିକି ଯିବା କଥା ସେତିକି ଯାଉଛି, ଅନ୍ୟ ଆଗକୁ ଯାଇପାରୁନି କାରଣ ମୋର ଫାଇନାନ୍ସ ପ୍ରୋବ୍ଲେମ୍ ଅଛି। ତ ମୁଁ ସରକାରଙ୍କୁ ଖାଲି ଏତିକି ଅନୁରୋଧ କରୁଛି କି ମୋ ଭଳି ଷ୍ଟୁଡ଼େଣ୍ଟକୁ ଏମିତି ଇଏ ଅଣଦେଖା କରନ୍ତୁ ନାହିଁ, ଆଉ ମୋତେ କିଛି ଆଗକୁ ଖେଳିବାକୁ ଆଉ ମୋର କିଛି ଏମ୍ର ପୂରଣ କରିବା ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ। ଲିସା, ମୁଁ ଷ୍ଟୁଡ଼େଣ୍ଟ, ସେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ସେ ଆମ ଜାତୀୟ ସ୍ତର ହେଉ କି ରାଜ୍ୟ ସ୍ତର ହେଉ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ରେ ହେଉ, ସିଏ ସଫ୍ଟବଲ୍ ଏବଂ ଥ୍ରୋବଲ୍ରେ ବହୁତ ସୁନାମ ଅର୍ଜନ କରିଛି ଏବଂ ସିଏ ଆନ୍ତର୍ଜାତିକ ସ୍ତରରେ ବି ସେ ଚାନ୍ସ ପାଇପାରନ୍ତା କି ଯଦି ଆମ ପାଖରେ ଯଦି କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା ତାହେଲେ ସେ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ବି ଯାଇପାରନ୍ତା, କିନ୍ତୁ ଯେହେତୁ ତାକୁ କିଛି ଏମିତି ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳିପାରୁନି ସେପାଇଁ ସେ ତା'ର ଟ୍ରେନିଂ ବି ପ୍ରପର୍ ହେଇପାରୁନି ଆଉ ସେ ଆନ୍ତର୍ଜାତିକ ସ୍ତର ପାଇଁ ବି ସେ ଫିଟ୍ ହେଇପାରୁନି, କିନ୍ତୁ ତା'ର ଟ୍ୟାଲେଣ୍ଟ ଅଛି କି ସେ ଆନ୍ତର୍ଜାତିକ ସ୍ତରରେ ବି ଭାରତର ନାଁ ସୁନାମ ଅର୍ଜନ କରିପାରିବ। ମନସୀମା 2018 ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। 2019 ବନାରସ ଯାଇ ହ୍ୟାଣ୍ଡବଲ୍ ଖେଳିଥିଲେ। ହାଇଦ୍ରାବାଦରେ ଜାତୀୟ ସଫ୍ଟବଲ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହାସହ ପୁରୀରେ ଫେଡେରେସନ୍ କପ୍ ଜାତୀୟ ଥ୍ରୋବଲ୍ ଚାମ୍ପିଅନସିପ୍ରେ ଚାମ୍ପିଅନ୍ ହୋଇଥିଲେ, କିନ୍ତୁ ପରିବାରର ଆର୍ଥିକ ସ୍ଥିତି ପାଇଁ ଖେଳ ଛାଡ଼ିବାକୁ ମନସ୍ଥ କରିଛନ୍ତି ମନସୀମା। ମୁଁ ବହୁତ କଷ୍ଟ କରି ଆଜ୍ଞା ଧାନ ଚାଉଳ ବିକିକି ମୁଁ ଯେଉଁଠିକି ଯାଏ ସେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ତାଙ୍କର ମୁଁ ସେଥିରେ ବି ପର୍ସନାଲି 2000-3000 ଦେଇକି ବଟେଇଛି, ଯେତେବେଳେ ଯେଉଁ କଥା ହେଇଛି ମୁଁ ବଟେଇଛି, କିନ୍ତୁ ସେ ଅଲମ୍ପିକ ସ୍ତରୀୟରେ ଯେଉଁ ଯାଇଛି କିନ୍ତୁ ତାକୁ ବାହାରକୁ କେମିତି ସିଲେକ୍ଟ କରୁନାହାନ୍ତି, ଇଏ ସବୁଥିରେ ଫାଷ୍ଟ ହେଇକି ଯାଉଛି, ଯାହାଫଳରେ ଖାଲି ମେଡ଼ାଲ ଦେଉଛନ୍ତି ବାସ୍ ବିଦା କରିଦେଉଛନ୍ତି। ତା'ର ଆଉ ଟିକେ ସରକାରୀ ସହାୟତା ଯଦି ମିଳନ୍ତା ତାହେଲେ ମୁଁ ଆଉ ଟିକେ ବଟାନ୍ତି, ଦୂରକୁ ବାହାର ଦେଶକୁ ଖେଳିବା ପାଇଁ ବଟାନ୍ତି, ସେସବୁ କିଛି ହେଉନି କିନ୍ତୁ କରିକି କିଛି ଲାଭ ହେଉନି ବର୍ତ୍ତମାନ। ଖେଳିବା ପାଇଁ ତ ଆମର ବହୁତ ଯିବା ପାଇଁ ଆମେ ହେଉଛି ବହୁତ ଆଗ୍ରହ, ସିଏ ଯେତେବେଳେ ଚାହୁଁଛେ ଆମେ ଛାଡ଼ୁଛୁ, ପଇସା ପ୍ରୋବ୍ଲେମ୍ ପାଇଁ ଅଧବେଳେ ଆମ ପାଖରେ ପଇସା ନଥିଲେ ବି ଆମେ ଧାର କରିକି ତାକୁ ସିଏ ଯେଉଁଠିକି ଚାହୁଁଛେ ଆମେ ସେଠିକି ଆମେ ଛାଡ଼ୁଛୁ। ସେ ତ ଭାରତ ବାହାରକୁ ଯିବା କଥା ଯାଇପାରିଲେନି, କ'ଣ ପାଇଁ ସିଲେକ୍ସନ୍ ହେଇଥିଲା କ'ଣ ପାଇଁ ଯାଇପାରିଲେନି। ଟଙ୍କା ଅଭାବରୁ ସ୍ୱପ୍ନ ଭାଙ୍ଗିବାକୁ ଯାଉଛି, ପ୍ରୋତ୍ସାହନ ଅଭାବରୁ କ୍ରୀଡ଼ା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ସରକାରୀ ଯୋଜନା ସବୁ କାଗଜ କଲମରେ ସୀମିତ ରହିଯାଉଛି। ଅନେକ ପ୍ରତିଭାବାନ ଖେଳାଳି ସରକାରୀ ପ୍ରୋତ୍ସାହନ ପାଇଲେ ଆହୁରି ଆଗକୁ ବଢ଼ିପାରନ୍ତି, ତେବେ ମନସୀମାଙ୍କ ପାଖରେ କେବେ ସରକାରୀ ସହାୟତା ପହଞ୍ଚୁଛି ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।